आदिवासीको मिलुनी मौलिक सुविधा सरकारी योजना होइछि अलोडा 25 परिवार अवहेलित आमे कोनोसी अपहंच इलाका कथा कहुनु आमे कहुछु शिल्प कलाहिरार सहर तालचेर ब्लकर 53 नंबर जातीय राजपथ ठारु मात्र 2 किलोमीटर दूर रे दीर्घ वर्ष हला रहुथिबा आदिवासी मुंडा संप्रदायर कथा दीर्घ 40 वर्ष हला निजर भिट्टा माटी को जाबुड़ी धरिछंती एही आदिवासी परिवार लोके ना एमानंकर अछि रोजगार ना एमानंको मिलुछि अन्य सरकारी सुविधा गाँ को सबुदिनिया रास्ता टीए मध्य नाही एही गाँ रे 150 लोक रहुथिबा बेले 40 रु अधिक शिशु रहुछंती अन्य पक्ष रे गाँ रे अंगनवाड़ी केन्द्र टीए मध्य नाही 2 किलोमीटर दूर रे रहिछि अंगनवाड़ी केन्द्र फल रे गाँ रो शिशु माने शिक्षा रु वंचित होउछंती ଆଜ୍ଞା ଏଇ ଜଙ୍ଗଲ ଭିତରେ ଆମେ ଏତେ ବର୍ଷ ରହିଲୁ ଆଜ୍ଞା କିଛି କିଛି ରାସ୍ତା ପାସ୍ତା କିଛି ନାହିଁ ଆଜ୍ଞା ଆଉ ପେସେଣ୍ଟ ମାନଙ୍କୁ ବି ଆଜ୍ଞା କଠରେ ଭୂଇଁକିନା ଛକକୁ ନେଇ ଯାଉଛୁ 2 କିଲୋମିଟର କେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି କଟା ବନ୍ଧ ରାସ୍ତା ଆଜ୍ଞା ପିଲା ଛୁଆମାନେ ଆଜ୍ଞା ଏଠି ଅଙ୍ଗନବାଡ଼ି କିଛି ନାହିଁ ଜଙ୍ଗଲ ରାସ୍ତାରେ ଆମେ ବାପା ମା ନେଇଦେଲେ ଯାଉଛନ୍ତି ନହେଲେ ନାହିଁ ଆଜ୍ଞା ମୂର୍ଖରେ ରହିଯାଉଛନ୍ତି ଆମ ଏଇ ଗାଁରେ କିଛି ସୁବିଧା ନାହିଁ ରାସ୍ତାଘାଟ ନାହିଁ କିଛି ବନ୍ଧ ପୋଖରୀ ନାହିଁ ଆଉ ଯିବା ଆସିବା ପାଇଁ ଅସୁବିଧା ହେଇଯାଉଛି ବାଲୁ ହାତୀ ରାସ୍ତା ତାପରେ ଆମେ ପେସେଣ୍ଟ ଗୁଡ଼ାକୁ ଆମେ ଯେଉଁ କଟରେ ବୁହିଁ କରି ନେଇଯାଉ କେତେ କଷ୍ଟ ଏଠୁ 2 କିଲୋମିଟର ରାସ୍ତା ପେସେଣ୍ଟକୁ ବହୁତ ଆମେ ହଇରାଣରେ ପଡ଼ିଛୁ ସ୍କୁଲ ପାନୀୟ ଜଳ କିଛି ନାହିଁ ଗୋଟେ 2ଟା ନଳକୁ ଅଛି ଗୋଟେ ଖରାପ ଅଛି ଗୋଟେ ଚାଲିଛି ଏଥିରେ ଆମେ ସମସ୍ତେ 150 ଲୋକ ଚଳୁଛୁ ଆଉ ପୋଖରୀ ନାହିଁ କିଛି ନାହିଁ ସ୍କୁଲ ଏଠି କ'ଣ ସ୍କୁଲ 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 ଅଙ୍ଗନବାଡ଼ି ନାହିଁ କିଛି ନାହିଁ ଏଇଟା ଆମର ଗାଁରେ ଛୁଆ ପିଲେ ମୂର୍ଖ ରହିଯାଉଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି ଦୂର ବାଟକୁ ଯାଇପାରୁନାହାନ୍ତି ଏଠାରେ ପାନୀୟ ଜଳ ବ୍ୟବସ୍ଥା କହିଲେ ଗାଁରେ 2ଟି ନଳକୂପ ସେଥିମଧ୍ୟରୁ ଗୋଟିଏ ଚାଲୁଥିବା ବେଳେ ଆଉ ଗୋଟିଏ ଅଚଳ ହୋଇ ରହିଛି ଫଳରେ ଗୋଟିଏ ନଳକୂପ ଉପରେ 25 ଅଧିକ ପରିବାର ପାଣି ପାଇଁ ନିର୍ଭର କରୁଛନ୍ତି ଲୋକଙ୍କ ରୋଜଗାର କହିଲେ ଆଖପାଖ ଗାଁରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ସୁବିଧା ତ କହିବାକୁ ଗଲେ କିଛି ନାହିଁ ଖାଲି ରାସ୍ତା କରାହେଇଛି ଖାଲି କଂକ୍ରିଟ ରାସ୍ତା ଅଧା ଅଧୁରା କରିକି ଛାଡ଼ି ଦେଇଛନ୍ତି ଆଉ କେତେ କିଲୋମିଟର ରାସ୍ତା ନାହିଁ ନା 2 କିଲୋମିଟର ଖଣ୍ଡେ ହବ ପାଣି ତ 2ଟା ନଳକୂ ଅଛି ହେଇଠୁ ପୁଣି ଗୋଟେ ନଳକୂ ଠିକ ନାହିଁ ଆଉ ଗୋଟେ ନଳକୂଅରେ ଚଳୁଛନ୍ତି ଲୋକ ଆଉ ବହୁତ ଅସୁବିଧାରେ ଚଳୁଛନ୍ତି ମାନେ ଆମ ତ ଏବେ ଆଇ ଥିଙ୍କ ଗ୍ରିଭେନ୍ସ ଅଲରେଡ଼ି ଆସିଛନ୍ତି କିଛି ଫରେଷ୍ଟ ଲ୍ୟାଣ୍ଡର ଇସ୍ୟୁ ଅଛି ତ ଅଲରେଡ଼ି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ସେ ତାଙ୍କର ସର୍ଭେ କରିବେ ସେଇଠି ହେଇପାରିବ କି ନାହିଁ କାହିଁକିନା ବିଭିନ୍ନ ଜାଗାରେ ରିଜର୍ଭ ଫରେଷ୍ଟ ଥିଲେ ଲିମିଟେସନ୍ ରହୁଛି ଯଦି ସମ୍ଭବ ହେଇପାରିବ ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟ କରାଯିବ କେବେ ଏହି ଆଦିବାସୀ ମୁଣ୍ଡା 25 ପରିବାର ପ୍ରତି ସରକାରୀ ଅଧିକାରୀ ଓ ରାଜନେତାଙ୍କ ଦୃଷ୍ଟି ପଡ଼ିବ ଓ ଏମାନଙ୍କର ବିକାଶ ହେବ ତାକୁ ଚାହିଁ ବସିଛନ୍ତି ଅରଖଡିହି ଗ୍ରାମବାସୀ 40 ବର୍ଷର ରାଜସ ଗାଁ ଅରଖଡାଇ ଯେଉଁଠି 25 ରୁ 30 ପରିବାର ବାସ କରନ୍ତି କିନ୍ତୁ ଏଠି ରାସ୍ତା ପହଞ୍ଚି ନ ପାରିଥିବା ବେଳେ ପାନୀୟ ଜଳ ମଧ୍ୟ ପହଞ୍ଚି ନାହିଁ ଅନ୍ୟପକ୍ଷରେ ଶିକ୍ଷା ବ୍ୟବସ୍ଥା ନ କହିବା ଭଲ କେବେ ପହଞ୍ଚିବେ ସରକାରୀ ବାବୁ ଗାଁର ହେବ ଦୁଃଖ ଦୂର ତାକୁ ହିଁ ଅପେକ୍ଷା ଅନୁଗୁଳ କଣିଆରୁ ଭାଗିରଥ ସାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍